ইলেকট্রনিক ভোটিং ভিভিপ্যাট মেশিন ব্যবহার সম্পর্কিত সচেতনতা আরম্ভ। জেলার 12টি ব্লকু গড়া স্বতন্ত্র সচেতনতা রথ অনুষ্ঠিত হেলা। জেলাস্তরীয় 70তম সাধারণতন্ত্র দিবস পালন সম্পর্কিত প্রস্তুতি বৈঠক। বালেশ্বরে এই জাতীয় উৎসবক সর্বাঙ্গ সুন্দর করা উপরে জেলাপাল গুরুত্ব আরোপ। অনুষ্ঠিত হল মিশন বালিকা বিদ্যালয়ের বার্ষিক ক্রীড়া উৎসব। শিক্ষা সহ ক্রীড়ার সমন্বয় ছাত্রী মানসিক এবং শারীরিক বিকাশে সহায়ক হব বলে অতিথি মত। দিব্যাঙ্গ মান প্রতি সরকারী উদাসীনতা অভিযোগ, মুখ্যমন্ত্রী উদ্দেশ্যে ওড়িশা বিকলাঙ্গ মঞ্চর দাবিপত্র প্রদান। স্বাগত করছি মজিদ। বর্তমান সম্পূর্ণ সমাচার। আসন্তা সাধারণ নির্বাচনকু অধিক স্বচ্ছ এবং নিরপেক্ষ করিবা পাই রাজ্য নির্বাচন কমিশনকর নির্দেশক্রমে ভোটর ভেরিফায়াল পেপর অডিট ট্রেল বা ভিভিপ্যাট মেশিন ব্যবহার সম্পর্কে ভোটর মানক মধ্যে সচেতনতা অভিযান আরম্ভ করেছি বালেশ্বর জেলা প্রশাসন। এই পরিপ্রেক্ষীরে জেলাপাল কার্যালয় পরিসরে আয়োজিত এক স্বতন্ত্র কার্যক্রমে জেলাপাল রমেশ চন্দ্র রাউত এই সচেতনতা অভিযানের শুভারম্ভ করেছিলেন। ଏହା ସହିତ ସାଧାରଣ ଭୋଟରମାନଙ୍କ ମଧ୍ୟରେ ଭିଭିପ୍ୟାଟ୍ ମେସିନ୍ର ବ୍ୟବହାର ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ସ୍ୱତନ୍ତ୍ର ସଚେତନତା ରଥକୁ ପତାକା ଦେଖାଇ ଜିଲ୍ଲାପାଳ ଶ୍ରୀ ରାଉତ ଶୁଭାରମ୍ଭ କରିଥିଲେ। ଜିଲ୍ଲାର 8 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏହି ସଚେତନତା କାର୍ଯ୍ୟକ୍ରମ ଚାଲିବାକୁ ଥିବାବେଳେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ 7 ଲେଖାଏଁ ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଟିମ୍ରେ 5 ଲେଖାଏଁ ନିର୍ବାଚନ ପରିଚାଳନା ଅଧିକାରୀଙ୍କୁ ସାମିଲ କରାଯାଇଥିବା ଜିଲ୍ଲାପାଳ କହିଥିଲେ। ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ରାଜସ୍ୱ ଗ୍ରାମରେ ଥିବା ସରକାରୀ ଅନୁଷ୍ଠାନମାନଙ୍କରେ ମକ୍ ପୋଲିଂ ମାଧ୍ୟମରେ ଭିଭିପ୍ୟାଟ୍ ମେସିନ୍ ବ୍ୟବହାର ସମ୍ପର୍କରେ ଭୋଟରମାନଙ୍କୁ ସଚେତନ କରାଯିବ। ଫେବୃୟାରୀ ମାସ 15 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଭିଯାନରେ ଜିଲ୍ଲାର ସମସ୍ତ 1887 ବୁଥ୍ର ଭୋଟରମାନଙ୍କୁ ସଚେତନ କରିବା ପାଇଁ 56 ଟିମ୍ ନିଯୁକ୍ତି କରାଯାଇଛି ବୋଲି ଜିଲ୍ଲାପାଳ ଶ୍ରୀ ରାଉତ କହିଥିଲେ। ଏହି ଅଭିଯାନକୁ ସଫଳ କରିବା ପାଇଁ ପ୍ରତ୍ୟେକ ମହଲରୁ ସହଯୋଗ କରିବାକୁ ସେ ଜିଲ୍ଲାବାସୀଙ୍କୁ ନିବେଦନ କରିଛନ୍ତି। ଆମେ ଯେଉଁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କର ନିର୍ଦ୍ଦେଶ କ୍ରମେ ଯେ ଆଜି ଆମେ ଯେଉଁ ଇଭିଏମ୍ ଆଉ ଭିଭିପ୍ୟାଟ୍ ଯେଉଁ ସଚେତନତା ରଥ ଏଠୁ ଜିଲ୍ଲା ଅଫିସରୁ ଉଦ୍ଘାଟନ ଆମେ କଲୁ, ସେମାନେ ସବୁ ରାଜସ୍ୱ ଗ୍ରାମକୁ ଯିବେ। ଯେ ରାଜସ୍ୱ ଗ୍ରାମରେ ଯେଉଁ ଆମର ଅଛି ବହୁତ ଆମର କନଷ୍ଟିଚୁଏନ୍ସି ଅଛି, 8 କନଷ୍ଟିଚୁଏନ୍ସି ଅଛି, 8 କନଷ୍ଟିଚୁଏନ୍ସିରେ ଆମେ ଯେଉଁ ଆସେମ୍ବଲି କନଷ୍ଟିଚୁଏନ୍ସି 8 ଅଛି, ସେଠି ଆମେ 7 ଲେଖା ଟିମ୍ ଫର୍ମେସନ୍ କରିଛୁ। 856 ଟିମ୍ ଆମେ ଫର୍ମେସନ୍ କରିଛୁ। ପ୍ରତ୍ୟେକ ଟିମ୍ରେ 5 ଲେଖା ସରକାରୀ ଯେଉଁ ଷ୍ଟାଫ୍ ଅଛନ୍ତି, ଯେ କର୍ମଚାରୀ ସରକାରୀ କର୍ମଚାରୀ ଅଛନ୍ତି, ସେମାନେ ଏଇ ଯେଉଁ ଗାଡ଼ିରେ ଯିବେ ଏବଂ ସେଥିରେ ଇଭିଏମ୍ ଆଉ ଯେଉଁ ଭିଭିପ୍ୟାଟ୍ ମେସିନ୍ ଅଛି। ମୁଖ୍ୟ କଥା ହେଲା ଯେ ଏ ବର୍ଷ ଯେଉଁ ଆଗାମୀ ଇଲେକ୍ସନ୍ ହେବ 2019 ସାଧାରଣ ନିର୍ବାଚନ, ସେଥିରେ ଓଡ଼ିଶାରେ ପ୍ରଥମଥର ପାଇଁ ଭିଭିପ୍ୟାଟ୍ ମେସିନ୍ର ୟୁଜ୍ ହେବ। ଯେ ଭିଭିପ୍ୟାଟ୍ ମେସିନ୍ କ'ଣ ଆପଣମାନେ ଦେଖିଛନ୍ତି, ଗୋଟେ ଛୋଟିଆ ମେସିନ୍ଟେ, ତା ଦେହରେ ଯେମିତି ଆମେ ଏଟିଏମ୍ରୁ ଟଙ୍କା କାଢ଼ିଲା ପରେ ଗୋଟେ ରସିଦ ବାହାରୁଛି, ଗୋଟେ ଏକ୍ନୋଲେଜ୍ମେଣ୍ଟ ଆସୁଛି, ଠିକ୍ ସେମିତି ଭୋଟର ଯେତେବେଳେ ତାର ଭୋଟ ଦେବ, ଯେଉଁ କମ୍ପାର୍ଟମେଣ୍ଟକୁ ଯାଇକି ଯେତେବେଳେ ଯେଉଁ ବୁଥ୍ରେ ଭୋଟ ଦେବ, ସେତେବେଳେ ଏଇ ଭିଭିପ୍ୟାଟ୍ ମେସିନ୍ରେ ଗୋଟିଏ ରିସିପ୍ଟଟେ ବାହାରିବ, ଗୋଟେ ପର୍ଚା ଯାହାକୁ କୁହନ୍ତି ପର୍ଚି ବାହାରିବ, ଯେ ସେଇଟା 7 ଭିତରେ ସେ ତା ଦେହରେ ବାହାରିକି ତା ଭିତରେ ସେଟା ରହିବ। ତେଣୁ ଏ କଥା ଲୋକମାନେ ଜାଣିନାହାନ୍ତି। ଭୋଟରମାନଙ୍କ ପାଖରେ ସଚେତନତା ସୃଷ୍ଟି କରିବାକୁ ଏ କାର୍ଯ୍ୟକ୍ରମ, ଆଜିଠାରୁ ଚାଲିବ। ପ୍ରତ୍ୟେକ 8 ଆସେମ୍ବଲି କନଷ୍ଟିଚୁଏନ୍ସିର ପ୍ରତ୍ୟେକ ଯେଉଁ ରାଜସ୍ୱ ଗ୍ରାମ ଅଛି ସେ ଗ୍ରାମରେ ଏ କାର୍ଯ୍ୟକ୍ରମ ଚାଲିବ। ବହୁତ ଆଗରୁ ମଧ୍ୟ ସବୁ ମାଇକ୍ ଯୋଗେ ପ୍ରଚାର କରାହେଇଛି କୋଉ ଜାଗାରେ ହବ, ଲୋକ କୋଉଠି ଭୋଟରମାନେ କୋଉଠିକି ଆସିବେ, ଆଉ ସେଠି ମଧ୍ୟ ଏଇଟା ଡେମନଷ୍ଟ୍ରେସନ୍ କରିବେ। ଯେଉଁ ଆମର 5 ଲେଖା ସରକାରୀ କର୍ମଚାରୀ ଅଛନ୍ତି, ଏଇ ଯେଉଁ କାର୍ଯ୍ୟକ୍ରମ ହବ କେବଳ ସରକାରୀ ଅନୁଷ୍ଠାନରେ ହବ, କୌଣସି ବ୍ୟକ୍ତିଗତ ଅନୁଷ୍ଠାନ ବା ବ୍ୟକ୍ତିଗତ ଜାଗାରେ ହବ ନାହିଁ। ତେଣୁ ଯେମିତି ଭୋଟ ପ୍ରୋସେସ ହୁଏ ଆପଣମାନେ ଜାଣିଛନ୍ତି ସମସ୍ତେ, ଯେମିତି ଆମର ଭୋଟ ହୁଏ ବୁଥ୍ରେ ସେମିତି ଏମାନେ କରିବେ, କମ୍ପାର୍ଟମେଣ୍ଟ କରିକି ଲୋକ ଆସିବେ, ଲୋକ ଭୋଟ ଦେବେ, ସେ ଦେଖିବେ ଭିଭିପ୍ୟାଟ୍ ମେସିନ୍ରେ ସେ ରସିଦଟା ପଡ଼ିଲା, ତେଣୁ ଆଉ ତାଙ୍କର କିଛି ଡାଉଟ୍ ରହିବ ନାହିଁ। ତେଣୁ ଏଇ କାର୍ଯ୍ୟକ୍ରମ ଏବେ ଚାଲୁ ରହିବ, 30-35 ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ମାନସଞ୍ଜନ ପାଢ଼ୀ, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସୁବାସ ନିଆର,
ବାଲେଶ୍ୱର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ କାହ୍ନୁଚରଣ ମଲ୍ଲିକ ସହ ଜିଲ୍ଲାପାଳ ମନୋଜ ସେନାପତି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଜିଲ୍ଲାସ୍ତରୀୟ 70ତମ ସାଧାରଣତନ୍ତ୍ର ଦିବସ ପାଳନ ସମ୍ପର୍କିତ ଏକ ପ୍ରସ୍ତୁତି ବୈଠକ ଜିଲ୍ଲା ପରିଷଦ ସଭାଗୃହରେ 7 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ରମେଶଚନ୍ଦ୍ର ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଆସନ୍ତା ଜାନୁଆରୀ 26 ତାରିଖ ଦିନ ପାଳିତ ହେବାକୁ ଥିବା ଜନରାଜ୍ୟ ଦିବସର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ପାଳିତ ହେଉଥିବା ଏହି ଜାତୀୟ ଉତ୍ସବ ସମ୍ପର୍କରେ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସୁବାସ ଚନ୍ଦ୍ର ନିଆଲ ପ୍ରାରମ୍ଭିକ ସୂଚନା ପ୍ରଦାନ କରି ପୂର୍ବ ବର୍ଷର ବିବରଣୀ ପାଠ କରିଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସାଧାରଣତନ୍ତ୍ର ଦିବସ ଦିନ ପ୍ରତ୍ୟୁଷରୁ ସହରରେ ଡାକବାଜି ଯନ୍ତ୍ର ଦ୍ୱାରା ରାମଧୁନ ପରିବେଷଣ କରାଯିବ। ସକାଳ 7:30 ସୁଦ୍ଧା ବିଭିନ୍ନ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ଶିକ୍ଷାନୁଷ୍ଠାନମାନଙ୍କରେ ଜାତୀୟ ପତାକା ଉତ୍ତୋଳନ ଏବଂ ପ୍ରଭାତ ଫେରି କାର୍ଯ୍ୟକ୍ରମ କରାଯିବ। ସକାଳ 8:30 ପୋଲିସ ଲାଇନ୍ ପଡ଼ିଆରେ ଆୟୋଜିତ ଉତ୍ସବରେ ଅତିଥି ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପ୍ୟାରେଡ୍ର ଅଭିବାଦନ ଗ୍ରହଣ କରିବା ପୂର୍ବକ ସମବେତ ଜନତାଙ୍କୁ ଉଦ୍ବୋଧନ ଦେବେ। ଏହି ଅବସରରେ ପ୍ରାଚୀନ ସମରକଳା ପ୍ରଦର୍ଶନ ଏବଂ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ପ୍ୟାରେଡ୍ରେ ଶ୍ରେଷ୍ଠ ବିବେଚିତ ଦଳମାନଙ୍କୁ ସମ୍ମାନିତ କରାଯିବା ସହ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ। ଏହି ଜାତୀୟ ଉତ୍ସବରେ ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅନ୍ତେବାସୀଙ୍କୁ ଫଳ ବଣ୍ଟନ, ଚିତ୍ରକଳା ପ୍ରଦର୍ଶନୀ, ଉତ୍କଳ ବାଳାଶ୍ରମର ଅନ୍ତେବାସୀମାନଙ୍କୁ ମଧ୍ୟାହ୍ନ ଭୋଜନ ଏବଂ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ୍ ମ୍ୟାଚ୍ ଇତ୍ୟାଦି ଅନୁଷ୍ଠିତ ହେବ। ସେହିପରି ସାଧାରଣତନ୍ତ୍ର ଦିବସ ପାଳନ ପରିପ୍ରେକ୍ଷୀରେ ଝୋଟି ପ୍ରତିଯୋଗିତା, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା, ଚିତ୍ରାଙ୍କନ ଏବଂ ଦେଶାତ୍ମବୋଧକ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଆପାତକାଳୀନ ଚିକିତ୍ସା, ଅଗ୍ନିଶମ ସେବା ବ୍ୟବସ୍ଥା ସମେତ ଉତ୍ସବର ସୁଚାରୁ ପରିଚାଳନା ଏବଂ ସଫଳ ଆୟୋଜନ ନିମନ୍ତେ ଜିଲ୍ଲାପାଳ ଶ୍ରୀ ରାଉତ ଉପସ୍ଥିତ ରହି ବିଭିନ୍ନ ବିଭାଗୀୟ ଅଧିକାରୀ ଏବଂ ସଂଗଠନର କର୍ମକର୍ତ୍ତାମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସାଧାରଣତନ୍ତ୍ର ଦିବସ ସନ୍ଧ୍ୟାରେ ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ ବୋଲି ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ମାନସଞ୍ଜନ ପାଢ଼ୀ, ଅତିରିକ୍ତ ଆରକ୍ଷୀ ଅଧିକ୍ଷକ ଦିନଜନ ନାୟକ, ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଭିଜିଲାନ୍ସ ଉପ ଆରକ୍ଷୀ ଅଧିକ୍ଷକ ଉମେଶ ପଣ୍ଡା, ସହକାରୀ ଜିଲ୍ଲାପାଳ ମନୋଜ କୁମାର ସେନାପତି ପ୍ରମୁଖଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ, ଶିକ୍ଷାନୁଷ୍ଠାନ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା, ଗଣମାଧ୍ୟମର ପ୍ରତିନିଧି, ବରିଷ୍ଠ ନାଗରିକ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ମିଶନ ବାଳିକା ବିଦ୍ୟାଳୟର 180ତମ ବାର୍ଷିକ କ୍ରୀଡ଼ା ଉତ୍ସବ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଭାରପ୍ରାପ୍ତ ଶାରୀରିକ ଶିକ୍ଷା ନିରୀକ୍ଷକ ଅଶୋକ କୁମାର ନାୟକ କ୍ରୀଡ଼ା ପତାକା ଉତ୍ତୋଳନ କରିବା ପୂର୍ବକ ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟ ସ୍ତରରେ କ୍ରୀଡ଼ାକୁ ସ୍ଥାନ ଦିଆଯାଇଛି, ଏସବୁର ପରିବର୍ତ୍ତନ ପାଇଁ ଆଜି ସମାଜରେ ଯେଉଁ କୁସଂସ୍କାର ବ୍ୟାପୁଛି, କେବଳ ନିଜର ଆତ୍ମବିଶ୍ୱାସ ହରଉଛନ୍ତି ସମସ୍ତେ। ନିଜକୁ ପ୍ରତିଷ୍ଠିତ କରିବା ପାଇଁ, ନିଜର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଶିକ୍ଷା ସହିତ କ୍ରୀଡ଼ା ଏକାନ୍ତ ଆବଶ୍ୟକ, ଯାହାକି ମାନସିକ, ଶାରୀରିକ ଏବଂ ସାମାଜିକ ସ୍ତରରେ ସେମାନଙ୍କୁ ସନ୍ତୁଳନ କରିଥାଏ। ନିଜକୁ ପ୍ରତିଷ୍ଠିତ କରିବା ପାଇଁ ସମାଜରେ, ନିଜ ଘରେ, ନିଜ ବିଦ୍ୟାଳୟରେ, ଜିଲ୍ଲା ରାଜ୍ୟରେ, ସବୁଆଡ଼େ ଏକ ଭଲ ମଣିଷ ତିଆରି କରିବା ପାଇଁ ଶିକ୍ଷା ସହିତ କ୍ରୀଡ଼ା ଏକାନ୍ତ ଆବଶ୍ୟକ। ଯୁଗଶ୍ରୀ ଯୁଗନାରୀ ପତ୍ରିକାର ସମ୍ପାଦିକା ମମତା ମହାପାତ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ମାନସିକ ଓ ଶାରୀରିକ ବିକାଶରେ କ୍ରୀଡ଼ାର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଏନେଇ ଛାତ୍ରୀମାନେ ମଧ୍ୟ କ୍ରୀଡ଼ା ପ୍ରତି ଯତ୍ନବାନ ହେବାକୁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟର ଏଭଳି ଏକ କାର୍ଯ୍ୟକ୍ରମ ଯାହାକୁ ଶିକ୍ଷା ଭାବରେ ଆମେ ମୌଳିକ ଅଧିକାର ଭାବରେ ନେଉଛୁ, ଛାତ୍ରୀ ଏ ସ୍କୁଲର ବିଦ୍ୟାଳୟର ଛାତ୍ରୀ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ବା ଅଭିଭାବକ, ଇଏ ହେଉଛନ୍ତି ଗୋଟେ ତ୍ରିସ୍ତରୀୟ ବ୍ୟବସ୍ଥା। ଯେମିତି ଆମର ତ୍ରିସ୍ତରୀୟ ବ୍ୟବସ୍ଥା କହିଲେ ଆମେ ସାଧାରଣତଃ ଭାବିଦେଉ ପଞ୍ଚାୟତର ତ୍ରିସ୍ତରୀୟ ବ୍ୟବସ୍ଥା, କିନ୍ତୁ ବିଦ୍ୟାଳୟରେ ମଧ୍ୟ ତ୍ରିସ୍ତରୀୟ ବ୍ୟବସ୍ଥା ରହିଛି। ନହେଲେ ଗୋଟେ ସମ୍ମାନ ରେଖାରେ, ଗୋଟେ ସରଳ ରେଖାରେ ବିଦ୍ୟାଳୟର କୌଣସି କାର୍ଯ୍ୟକ୍ରମ ଆଗେଇ ପାରିବ ନାହିଁ। ଏ ଭିତରକୁ ଯେତେବେଳେ ମୁଁ ଆସିଲି, ମୋର ଏଇଟା ପ୍ରଥମ ସ୍ପର୍ଶ ହଉଛି ମିଶନ ଗାର୍ଲସ ହାଇସ୍କୁଲ। ଯେତେବେଳେ ଏ ମାଟିର ପାଦ ଥାପିଦେଲି, ଗୋଟେ ଅଦ୍ଭୁତ ଶିହରଣ ମୋ ଭିତରେ ଖେଳିଗଲା। ଏ ଶିହରଣ ଥିଲା ବହୁତ ସ୍ମୃତିର। ମୋର ଦୀର୍ଘ 32 ବର୍ଷର
ସମୟ ସୀମା ଭିତରେ ମୁଁ ଯେତେ ଦିନ ବାଲେଶ୍ୱର ରହିଛି ମୁଁ କେବେ ଏ ମାଟିକୁ ସ୍ପର୍ଶ କରିନଥିଲି। ସ୍ଥାନୀୟ ବ୍ୟବସାୟୀ ସଂଘର ସଭାପତି ଅଜୟ କୁମାର ବିଶ୍ୱାଳ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶିକ୍ଷା ଗ୍ରହଣ ସହ କ୍ରୀଡ଼ାର ସମନ୍ୱୟ ରକ୍ଷା ଭିତ୍ତିକ ରାଜ୍ୟ ସରକାରଙ୍କର ଶିକ୍ଷାନୀତି ବେଶ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମତ ପ୍ରକାଶ କରିଥିଲେ। ଅଲମ୍ପିକରେ ଯଦି ଆଜି ମେଡେଲକୁ ହିସାବ କରାଯାଏ କ୍ୟୁବା ଗୋଟେ ଓଡ଼ିଶାଠୁ କମ୍ ଲୋକ ଥିବା ଦେଶ ସିଏ ଭାରତ ବର୍ଷଠୁ ବହୁତ ଅଧିକ ମେଡେଲ ନେଉଛି। ମୋର କହିବାର ଉଦ୍ଦେଶ୍ୟ ହେଉଛି 130 କୋଟି ଲୋକର ଦେଶ ୟୁରୋପିଆନ କଣ୍ଟ୍ରି ସବୁ ମିଶାଇଲେ 15 ଦେଶର ଲୋକଙ୍କ କି 20 ଦେଶର ଲୋକଙ୍କ ସଂଖ୍ୟା ସାଙ୍ଗରେ ସମାନ ହେବ। ଆଜି ଯଦି ସେଭଳିଆ ଆମେ ଦେଖିବା ଲୋକଙ୍କର ଇଏ ଚୀନ ମଧ୍ୟ ଆମର ସମକକ୍ଷ ସିଏ ମଧ୍ୟ ଆଜି ଯଦି ବହୁତ ଜନସଂଖ୍ୟା ଅଛି ତା ଭିତରେ ଭାରତ ଅଛି ଚୀନ ଅଛି ଚୀନକୁ ଆଜି ଦେଖ ସିଏ ସବୁଠୁ ନମ୍ବର ୱାନ୍ ପୃଥିବୀ ଅଲମ୍ପିକରେ ତାର ଗୋଲ୍ଡ ଏବଂ ଇଏ ସିଲଭର କଏନ୍ ସବୁର ସ୍ଥାନ ଏକ ନମ୍ବରରେ ଅଛି। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ହେଉଛି ଆମ ଭାରତ ବର୍ଷ ବହୁ ପଛୁଆ ହେଇ ରହିଛି ଏଇ କ୍ରୀଡ଼ାରେ, ତାକୁ ତମେମାନେ ଚାହିଁଲେ ଆଗୁଆ କରିପାରିବ। ଅବସରପ୍ରାପ୍ତ ଶାରୀରିକ ଶିକ୍ଷା ନିରୀକ୍ଷକ ପ୍ରଦୀପ କୁମାର ଦାସ, ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ପ୍ରଭାତ କୁମାର ବେହେରା, ପୂର୍ବତନ ସଭାପତି ସୃଷ୍ଟିଧର ବେହେରା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ କ୍ରୀଡ଼ାରେ ଅଂଶଗ୍ରହଣ କରିଥିବା ଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହିମାଂଶୁ ନାୟକ ଏଥିରେ ଅଧ୍ୟକ୍ଷତା କରିବା ସହିତ ବିଦ୍ୟାଳୟର ଶିକ୍ଷାଦାନ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଶିକ୍ଷକ ଦେବେନ୍ଦ୍ର ମହାନ୍ତି ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷୟିତ୍ରୀ ଅସୀମ ପ୍ରଧାନ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଛାତ୍ରୀମାନଙ୍କ ମଧ୍ୟରେ ଶର୍ଟ ଫୁଟ୍, ଜାଭେଲିନ୍, ଡିସ୍କସ୍ ଥ୍ରୋ, 100 ମିଟର, 200 ମିଟର ଦୌଡ଼ ପ୍ରତିଯୋଗିତା, ଲଙ୍ଗ୍ ଜମ୍ପ, ହାଇ ଜମ୍ପ ଏବଂ ମ୍ୟୁଜିକ୍ ଚେୟାର ପ୍ରଭୃତି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ଏହି କ୍ରୀଡ଼ା ପ୍ରତିଯୋଗିତା ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଦିବ୍ୟାଙ୍ଗମାନଙ୍କର ଅଧିକାର ସୁରକ୍ଷାରେ ଉଦାସୀନତା ବିରୋଧରେ ଅଭିଯୋଗ ଉଠାଇଛି ଓଡ଼ିଶା ବିକଳାଙ୍ଗ ମଞ୍ଚ। ରାଷ୍ଟ୍ରୀୟ ବିକଳାଙ୍ଗ ମଞ୍ଚର ରାଜ୍ୟ ଶାଖା ଓଡ଼ିଶା ବିକଳାଙ୍ଗ ମଞ୍ଚର କର୍ମକର୍ତ୍ତାମାନେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ସହ ସେମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଥିଲେ ବି ବାସ୍ତବ କ୍ଷେତ୍ରରେ ତା'ର ସୁଫଳ ଭିନ୍ନକ୍ଷମମାନଙ୍କ ନିକଟରେ ପହଞ୍ଚି ପାରୁନାହିଁ ବୋଲି ସଂଗଠନ ପକ୍ଷରୁ ଆରୋପ ହୋଇଛି। ଅନ୍ୟାନ୍ୟ ଯୋଜନା ଭଳି ଦାରିଦ୍ର୍ୟ ଦୂରୀକରଣ ଯୋଜନାରେ ଭିନ୍ନକ୍ଷମମାନଙ୍କୁ 25% ଅଗ୍ରାଧିକାର ଦେବାକୁ ସେମାନେ ଦାବି କରିଥିଲେ। ପ୍ରତ୍ୟେକ ଭିନ୍ନକ୍ଷମମାନଙ୍କୁ ଏକକ ପରିବାରର ମାନ୍ୟତା ସହ ପାନୀୟ ଜଳ ବ୍ୟବସ୍ଥା ଏବଂ ସ୍ୱଚ୍ଛ ଭାରତ ଯୋଜନାରେ ଶୌଚାଳୟ, ଅନ୍ତର୍ଦ୍ଦୟ ଯୋଜନାରେ ସାମିଲ, ଶିକ୍ଷା ଅଧିକାର ଅନୁଯାୟୀ ପ୍ରତ୍ୟେକ ବିଦ୍ୟାଳୟରେ ସ୍ପେଶିଆଲ୍ ସିଟି ଏବଂ ବିଇଡି ପାସ୍ କରିଥିବା ଉପଯୁକ୍ତ ପ୍ରାର୍ଥୀମାନଙ୍କୁ ଶିକ୍ଷକ ଭାବେ ନିଯୁକ୍ତି ଦେବା ସହିତ ବାଧାରହିତ ଭିତ୍ତିଭୂମି ପ୍ରସ୍ତୁତି, ପ୍ରତ୍ୟେକ ଭିନ୍ନକ୍ଷମମାନଙ୍କୁ ସର୍ବନିମ୍ନ ମଜୁରୀ ହାରରେ ମାସିକ ଭତ୍ତା ପ୍ରଦାନ, ଚାକିରି କ୍ଷେତ୍ରରେ ଭିନ୍ନକ୍ଷମମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ପଦୋନ୍ନତି ପ୍ରଦାନ ପାଇଁ ମଞ୍ଚର କର୍ମକର୍ତ୍ତାମାନେ ଦାବି କରିଥିଲେ। ଏହା ସହିତ ଗମନାଗମନ କ୍ଷେତ୍ରରେ ଭିନ୍ନକ୍ଷମଙ୍କ ପ୍ରତି ଆଇନ ଉଲ୍ଲଂଘନ କରୁଥିବା ବସ୍ଗୁଡ଼ିକର ପରମିଟ୍ ବାତିଲ କରିବା ସହିତ ସେମାନଙ୍କୁ ଦଣ୍ଡିତ କରିବା ପାଇଁ ସେମାନେ ଦାବି ଜଣାଇଥିଲେ। ଆମେ ଦାବି ନେଇକି ଆସୁଛୁ ଆମକୁ ମୌଳିକ ଅଧିକାର ଦିଆଯାଉ, ଯୋଉ ଚାକିରି ଯୋଉମାନେ କରିଛନ୍ତି ସେମାନଙ୍କୁ ମାନେ ଅଧିକାର ସମ୍ପୂର୍ଣ୍ଣ ଦିଆଯାଉ, ଆଉ ଯୋଉମାନେ ପଢିଛନ୍ତି ସେମାନଙ୍କୁ ଚାକିରି ଦିଆଯାଉ, ଆଉ ଆମର ଭତ୍ତା ବଢାଯାଉ, ଆଉ କିଛି ଘର ଦିଆଯାଉ, ପାଇଖାନା, ଆଉ କିଛି ଚଳିବା ପାଇଁ ଅର୍ଥ କିଛି ସାହାଯ୍ୟ କରନ୍ତୁ। ଠିକ ଭତ୍ତାରେ କଣ ଆମେ 500 ଟଙ୍କା କାହାକୁ 300 ଟଙ୍କା ଦିଆଯାଉଛି, ସେଥିରେ କଣ ମାସିକ ସାରା ଆମେ ଚଳିଯିବୁ? ଅନ୍ୟ ଯୋଜନା କେବଳ ଯୋଜନାରେ ସୀମିତ ରହୁଛି, କେବେ ସେଟା କାର୍ଯ୍ୟକାରୀ ହେଇପାରୁନି। ଖାଲି ସରକାର କହୁଛନ୍ତି ତାପରେ କିଛି କରୁନାହାନ୍ତି। କାହିଁକି ଆମେ ଆସିଥାନ୍ତୁ? କାହିଁକି ଭୁବନେଶ୍ୱର ରାଲି କାହିଁ ଦୌଡ଼ିଥାନ୍ତୁ? କାହିଁକି କଲେକ୍ଟର ଅଫିସ ଆସିଥାନ୍ତୁ? ଆମେ ଆଶା କରୁଛୁ ଭତ୍ତାଟା ବଢାଯାଉ, ଆଉ କିଛି ଘର ଦିଆଯାଉ ଯେଉଁମାନେ ବାସହୀନ, ଆଉ ଯେଉଁମାନଙ୍କର ଘର ନାହିଁ ଜମି ପଟ୍ଟା ଦିଆଯାଉ, ଆଉ ଆମେ କେମିତି ଚଳିବୁ କିଛି ଆର୍ଥିକ ସହାୟତା ଦିଆଯାଉ। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ଏକ ସ୍ମାରକପତ୍ର ସେମାନେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ସୁକାନ୍ତି ବେଜ, ହରିଶ୍ଚନ୍ଦ୍ର ଆଚାର୍ଯ୍ୟ, ଆରତୀ ଜେନା, ହରିଶ୍ଚନ୍ଦ୍ର ପାତ୍ର, ମୀନାରାଣୀ ଦାସ, ବନବିହାରୀ ସାମଲ, ସୁଶାନ୍ତ କୁମାର ପରିଡ଼ା, ହରିନାରାୟଣ ବେହେରା, ଚନ୍ଦ୍ରଶେଖର ଆଚାର୍ଯ୍ୟ, କ୍ଷିତିଶ ଆଚାର୍ଯ୍ୟ ପ୍ରମୁଖ ଏହି ଦାବିପତ୍ର ପ୍ରଦାନ ସମୟରେ ଉପସ୍ଥିତ ଥିଲେ। ସମୟ ଶେଷ ହୋଇଛି, ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି।